ହାଇ ଫ୍ରେଣ୍ଡସ୍, ମୁଁ ଫାଇନାଲି ଭବାନୀପାଟଣାରେ ପହଞ୍ଚିଗଲିଣି। ମୁଁ ଅବିକା ଏ ଭାଗୀରଥୀ ହୋଟେଲରେ ରହିବି। ବାକି ଆପଣଙ୍କୁ ମୁଁ ସବୁ ବୁଲେଇ ଦେଖିବି ଭବାନୀପାଟଣା ସବୁ ଭଲ ଭଲ ଜାଗା। ମାଣିକେଶ୍ୱରୀ ମନ୍ଦିରରେ ଫାଇନାଲି ମୁଁ ପହଞ୍ଚିଗଲି। ମା କେମିତି ବାହାରୁଛନ୍ତି, କେତେ ଗହଳି, ଠେଲା ପେଲା ହେଉଛନ୍ତି, ମା ସେଥିରେ ବାହାରୁଛନ୍ତି। ଦେଖନ୍ତୁ କେମିତି, ଦେଖନ୍ତୁ ପୋଲିସ ଭାଇମାନେ କେମିତି ଲୋକମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ଭିଡ଼କୁ କେମିତି ନିୟନ୍ତ୍ରଣ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର କଳାହାଣ୍ଡିର ଭବାନୀପାଟଣାର ମାଣିକେଶ୍ୱରୀ ମନ୍ଦିର, ମାଙ୍କ ଘର ପାଖରେ ଯେଉଁ ଲାଗି ରହିଛି ରାଜଭାଟି, ରାଜାଙ୍କ ଘର। ଦେଖନ୍ତୁ କେମିତି ବଳି ଏଠି ପଡ଼େ, ମାନେ ଛେଳି, ମେଣ୍ଢା, କୁକୁଡ଼ା, ଏଠି ଶହ ଶହ ପୁରା ବଳି ପଡ଼େ। ଦେଖନ୍ତୁ କେମିତି ସବୁ, ଏଇଟା ତ ଦେଖି ହେବନି, ତଥାପି ଦେଖିବା ଅସମ୍ଭବ। ଏଠିକାର ଲୋକମାନଙ୍କର ଭରସା ଅଛି ଯେ ବଳି ପକାଇଲେ ତାଙ୍କର ସବୁ ମନସ୍କାମନା ପୂରଣ ହୁଏ। ଆଉ ସେଥିପାଇଁ ତାଙ୍କର ପରମ୍ପରା ଅଛି, ବଳି ପକାଇବାର ପରମ୍ପରା। ଦେଖନ୍ତୁ, ଅବିକା ବାଟରେ ଆମେ ଯାଉଛୁ ଫୁଲଝରି। ଚାଲନ୍ତୁ ଦେଖିବା ଫୁଲଝରି ସାଙ୍ଗ ହେଇ। ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା, ଏଠି ମାଓବାଦୀ ଏରିଆ। ତଥାପି ଆମକୁ ଡର ଲାଗୁନି। ଡର ତ ଲାଗୁଛି, ତଥାପି ତ ଯିବାକୁ ପଡ଼ିବ। ଆସିଛୁ ଯେହେତୁ ଏତେ ବାଟ ଦେଖିବାକୁ, ଆପଣଙ୍କୁ ଦେଖିବା ପାଇଁ। ଫାଇନାଲି ଆମେ ପହଞ୍ଚିଗଲୁ ଫୁଲଝରି। ଚାଲନ୍ତୁ ଯିବା ଭିତରକୁ। କେମିତି ସୁନ୍ଦର ଝରଣା, ପାଣି କେମିତି ଉପରୁ ପଡ଼ୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆସନ୍ତୁ ଯିବା, ଏଠାକାର ଆମର ଭାଇ ଜଣେ ଅଛନ୍ତି, ତାଙ୍କର ଫାର୍ମ ହାଉସ୍ ବୁଲିବାକୁ। ସେଠି ଦେଖିବା, ବଢ଼ିଆ ବନେଇଛନ୍ତି। ଚାଲନ୍ତୁ ଯିବା। ତ ଏବେ ଗୋଟେ ସୁନ୍ଦର ପାର୍କ ଏଇଠି ପାଖରେ ଅଛି, ଯିବା ବୁଲିବା। ଦେଖନ୍ତୁ କେମିତିଆ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ୱାଓ! ପାର୍କର ନାଁ ହେଲା ଭାଗୀରଥୀ ପାର୍କ, ଏଠିକାର ଫେମସ୍ ପାର୍କ। ଦେଖନ୍ତୁ ଆଜ୍ଞା, ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ଆଉ ମୁଁ ଚେଷ୍ଟା କରିଛି ଭଲ ଦେଖାଇବା ପାଇଁ। ମୋର କହିବାର କିଛି ଏପଟ ସେପଟ ଥବ, ତାହେଲେ କିଛି ମୋତେ କ୍ଷମା କରିଦେବେ। ଆଗକୁ ମୁଁ ବହୁତ ଭଲ ଭଲ ଜାଗା, ଓଡ଼ିଶାର ଭଲ ଭଲ ଜାଗା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଯଦି ମୋର କିଛି ଭୁଲ ଥିବ, କ୍ଷମା କରିଦେବେ।